ବଲାଙ୍ଗୀର ସାଇବର ପୁଲିସ ହାତେ ନକଲି ଗ୍ୟାଙ୍ଗ। ସରକାରୀ ମେଡିକାଲ କଲେଜରେ ଆଡମିସନ ନାଥି ଲୁଟୁଥିଲେ ଟଙ୍କା। ଏବେ ଏଇ ତିନି ଠକକେ ଗିରଫ କରିଛେ ପୁଲିସ। 1,90,000 ଟଙ୍କା ସଙ୍ଗେ 5 ମୋବାଇଲ ଜବତ କରିଛେ। ବଲାଙ୍ଗୀର ପାଟନାଗଡ଼ର ଜୟ ମେହରକର ସମ୍ପର୍କୀୟ ଓଜେଇ ଏଣ୍ଟ୍ରାନ୍ସ ଦେଇଥିଲେ। ରେଙ୍କ ଆଇଥିଲା ପ୍ରାୟ 31,000। ଡାକ୍ତର ହେବା ଲାଗି ଇଚ୍ଛା ରଖିଥିବାର ବେଳେ ସରକାରୀ କଲେଜରେ ସିଟ୍ ନାଇଁ ମିଳୁଥାଇ ସେଥିଲାଗି ସେ ପ୍ରାଇଭେଟ ମେଡିକାଲ କଲେଜରେ ଆଡମିସନ ଲାଗି ଯୋଗାଯୋଗ କରୁଥିଲେ, ଯାହାର ଫାଇଦା ଉଠାଇଥିଲେ ଠକ ଗ୍ୟାଙ୍ଗ। ବେସରକାରୀ ନାଇଁ ସେ, ସରକାରୀ ମେଡିକାଲରେ ନାଁ ଲେଖାଇ ହେବା, ଆମେ ଏଇଟା କରିଦେମୁ ବୋଲି କହିଥିଲେ ଠକ ଗ୍ୟାଙ୍ଗ। ତାପରେ ଛାତ୍ରଙ୍କୁ ଓଜେଇ ଅଫିସ୍କେ ନେଇକିନା ଲୋଭ ଦେଖାଇଥିଲେ। ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଆଡମିସନ ହେବା କହିକିନା ଛାତ୍ରଙ୍କୁ ମେଲ୍ କରିଥିଲେ, ହେଲେ ବଲାଙ୍ଗୀର ମେଡିକାଲ କଲେଜରୁ କିଛି ମେଲ୍ ନାଇଁ ଆଇବାନୁ ଠକାମିର ଶିକାର ହୋଇଥିବାର ଜାଣିଲା ପରେ ବଲାଙ୍ଗୀର ସାଇବର ପୁଲିସରେ ଅଭିଯୋଗ କରିଥିଲେ ଅଭିଯୋଗକାରୀ। ଇ ଠକ ଗ୍ୟାଙ୍ଗ ପ୍ରାୟ 16,00,000 ଟଙ୍କା ଠକିଛନ୍। ସାଇବର ଥାନାରେ ଅଭିଯୋଗ ପରେ ଆକ୍ଟିଭ ହୋଇଥିଲା ବଲାଙ୍ଗୀର ପୁଲିସ। ଠକାମୀ କରୁଥିବାର ତିନି ଜଣଙ୍କୁ ଗିରଫ କରିଛି, ଜଣକୁ ବେଙ୍ଗଲୋର ଆର୍ ଦୁଇ ଜଣଙ୍କୁ ଫୁଲବାଣୀ ଆର୍ ବରଗଡ଼ରୁ ପୁଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ଠାରୁ 1,90,000 ଟଙ୍କା ସଙ୍ଗେ 5 ଦାମୀ ମୋବାଇଲ ଆର୍ ନକଲି କାଗଜାତ ଜବତ କରିଛେ। ତାର ସଙ୍ଗେ ଭୁବନେଶ୍ୱର ବରମୁଣ୍ଡାନେ ଥିବାର କଳିଙ୍ଗ ଏକାଡେମିକ ବିଲ୍ ସିଲ୍ କରାଯାଇଥିବା ନିକିନା ସୂଚନା ଦେଇଛନ୍ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ। ଆଜି ସାଇବର ପିଏସ୍ ଟିମ୍ ଲେଡ୍ ବାଏ ଆମର ଆଇଆଇସି ଅଛନ୍ତି ଭାରତୀ ନାୟକ, ସବ୍ ଇନ୍ସପେକ୍ଟର ଅବିନାଶ ଆଉ ସବ୍ ଇନ୍ସପେକ୍ଟର ଆକାଶ। ତାଙ୍କର ଗୋଟେ ଆମ ପାଖରେ କେସ୍ ଆସିଥିଲା କି MBBS ଆଡମିସନ୍ ପାଇଁ ସ୍କାମ୍ ହେଇଛି, ତାଙ୍କୁ ଠକା ହେଇଛି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ଆଡମିସନ୍ କରାଇ ଦେଇବ ବୋଲି କହିକି 16,00,000 ତାଙ୍କୁ ଠକା ହେଇଥିଲା। ତ ସେଇ ଇନଫର୍ମେସନ୍ ବେସିସ୍ରେ ଆମର ଟିମ୍ ସାଙ୍ଗେ ସାଙ୍ଗେ ତାଙ୍କଠାରୁ ଡିଟେଲ୍ସ ନେଇକି ଭୁବନେଶ୍ୱର ପ୍ରୋସିଡ଼ କରିଥିଲା। ସେଠି ସେମାନେ ଜାଣିଲେ କି 8 ମିଶାଇକି ଗୋଟେ କଲିଙ୍ଗା ଏକାଡେମୀ ନାଁର ଗୋଟେ ଆକାଡେମୀ, ଫେକ୍ ଆକାଡେମୀ ଖୋଳିକି ସେଠୁରେ ଏମିତି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜେସ୍ରେ ନିଟ୍ର ଯେଉଁ ମାର୍କ କମ୍ ଥିଲା ସେ ପିଲାମାନଙ୍କୁ ଆଡମିସନ୍ କରାଇଦେବ ବୋଲି ପ୍ରମିସ୍ କରିଥିଲେ। ତା ଭିତରେ ସେମାନେ ବହୁତ ସ୍କାମ୍ କରିକି ଅଲଗା ଅଲଗା ରୋଲ୍ ପ୍ଲେ କରୁଥିଲା। ଏକ ଏକ ଲୋକ କି OGE ଅଫିସର ଦେଖାଇଲା, କି ୱେବସାଇଟ୍ ଡେଭଲପ୍ କରିଥିଲା, କି ତାଙ୍କୁ ନେଇକି ଭଲ ଭଲ ହୋଟେଲରେ ଭଲରେ ମାନେ ଆଶ୍ୱାସନ ଦେଇଥିଲା କି ଆଡମିସନ୍ ପକ୍କା ହେଇଯିବ। ଇନଫ୍ୟାକ୍ଟ ସେମାନେ ତାର ଗୋଟେ ଗୋଟେ ଫେକ୍ ୱେବସାଇଟ୍ କ୍ରିଏଟ୍ କରିକି ତାଙ୍କୁ ଫେକ୍ ଆଡମିସନ୍ ଲେଟର୍ ବି ଦେଇଥିଲେ, ଯାହା ଉପରେ କି ଏମାନଙ୍କର ବିଶ୍ୱାସ ହେଇକି ତାଙ୍କୁ ପଇସା ଦେଇଥିଲେ ଏମାନେ। ୟା ଭିତରେ ଆମର 3 ଏବେ ଯାଏ କେସେସ୍ର ଏବେ ଏ ଥରର ଇନଭଲ୍ଭମେଣ୍ଟ ବାହାରିଛି ତାଙ୍କର, ଗୋଟେ କେନ୍ଦୁଝରର, ଗୋଟେ ବାରିପଦା ସାଇଡ଼ର, ଆଉ 2 ଆମର ବରଗଡ଼ର। ଏବେ ଯାଏ ଆମେ 3 ଧରାହେଇଛି, ତା ଭିତରୁ ଜଣକୁ ବାଙ୍ଗାଲୋରରୁ ଅଣାହେଇଛି। ସେ ଏ କ୍ରାଇମ୍ କଲା ପରେ ଏ ଫ୍ଲାଇଟ୍ରୁ ପଳାଇ ଯାଇଥିଲା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।